ଶ୍ରୀଲଙ୍କା ଗସ୍ତରୁ ବାଦ୍ ପଡ଼ିବେ ରୋହିତ ଶର୍ମା ଆଉ ଟିମ୍ ଇଣ୍ଡିଆକୁ ମିଳିବ ନୂଆ ଅଧିନାୟକ। ହଁ ଦର୍ଶକ ବନ୍ଧୁ, ଆଗାମୀ ଶ୍ରୀଲଙ୍କା ଗସ୍ତରୁ ଭାରତର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଥିଲା ବେଳେ ବିସିସିଆଇ ଜଣେ ନୂଆ ଅଧିନାୟକଙ୍କୁ ନିଯୁକ୍ତି ଦେବ ବୋଲି ସୂଚନା ମିଳିଛି। ଏପଟେ ଟିମ୍ ଇଣ୍ଡିଆର ଅଧିନାୟକ ଦୌଡ଼ରେ ଦୁଇ ଖେଳାଳି ସବୁଠାରୁ ଆଗରେ ରହିଛନ୍ତି। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ବିଶ୍ୱ ଚାମ୍ପିଅନ୍ ଭାରତୀୟ ଦଳ ଜିମ୍ବାବ୍ୱେ ବିପକ୍ଷରେ ଏକ ଟି20 ସିରିଜ୍ ଖେଳୁଅଛି। ଏହାପରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଗସ୍ତ କରି ସେଠାରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ସହିତ ଏକ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆ ସିରିଜ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଗସ୍ତରେ ଟିମ୍ ଇଣ୍ଡିଆର ଜଣେ ନୂଆ ଅଧିନାୟକଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ ଦଳର ଦୁଇ ଖେଳାଳି ପ୍ରବଳ ଦାବିଦାର ରହିଛନ୍ତି। ନିଜ ଅଧିନାୟକତ୍ୱରେ ଟି20 ବିଶ୍ୱକପ୍ ଜିତାଇଥିବା ରୋହିତ ଶର୍ମା ଏବଂ ଷ୍ଟାର୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଟି20 ଫର୍ମାଟ୍ରୁ ଅବସର ନେଇସାରିଥିଲା ବେଳେ ଏମିତିରେ ସମ୍ଭାବନା ରହିଛି କି ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ରୁ ମଧ୍ୟ ଏହି ଦୁଇ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇପାରେ। ତେବେ ରୋହିତଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡିଆ ହିଁ ସବୁଠାରୁ ସମ୍ଭାବିତ ବିକଳ୍ପ ନଜର ଆସୁଛନ୍ତି। କିନ୍ତୁ ଗତବର୍ଷ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଧିନାୟକ ଦାୟିତ୍ୱ ସମ୍ଭାଳିଥିବା କେଏଲ୍ ରାହୁଲ ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ଦଳର ମଙ୍ଗ ସମ୍ଭାଳିପାରନ୍ତି। ଏପଟେ ଅଧିନାୟକ ବ୍ୟତୀତ ଖେଳାଳି ଚୟନ ମଧ୍ୟ ମଜାଦାର ରହିବ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ୍ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।